କ୍ରୋଧୀ ଜନ ଠାରୁ କେବେ ସୁଖ ନ ଇଚ୍ଛିବ, ଅହଙ୍କାରୀ ଜନ ଠାରେ ମିତ୍ରତା ନୋହିବ। ଲୋଭୀ ମଣିଷ କଥାରେ ନଥାଏ ସତ୍ୟତା, ଆହା ନଥାଏ ସତ୍ୟତା। ମାଂସାହାରୀ ଜନ ଠାରୁ ଦୟା ଆଶା ବୃଥା, ବେଶ୍ୟା ନାରୀ ଠାରୁ ପ୍ରେମ ଆଶା ନ କରିବ। ପ୍ରକୃତ ସ୍ନେହ ତାଠାରେ ନ ହୁଏ ସମ୍ଭବ, ଚର୍ଯ୍ୟବୃତ୍ତି ଅଟେ ଯାର ନଥାଏ ହୃଦୟ। ଦୟା ଭାବ ତା ହୃଦୟେ ନ ହୁଏ ଉଦୟ, ବିବେକ ଶୂନ୍ୟ ଅଟଇ ମୂର୍ଖ ଲୋକ ଜାଣ। ତା କଥାରେ ନ ହୁଅଇ ଚରିତ୍ର ଗଠନ, ମହାପାତକୀ ହୃଦୟେ ଦୟା ନ ଜାଗଇ। ନିର୍ଦ୍ଦୟ ହୋଇଣ ସେହୁ ପାପେ ଲିପ୍ତ ଥାଇ, ଆହା ପାପେ ଲିପ୍ତ ଥାଇ। ଏକଥାକୁ ମନେ ରଖି ଜାଗ୍ରତ ରହିବ, ମହାକାଳ ଫଳ ପରି ଏମାନଙ୍କ ଭାବ, ଆହା ଏମାନଙ୍କ ଭାବ।